ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ, ରାଜ୍ୟର 12 ଜିଲ୍ଲାର ଅତି ପ୍ରବଳ ବର୍ଷା ସମ୍ଭାବନା, ଉପକୂଳରେ ବହିପାରେ ଘଣ୍ଟା ପ୍ରତି 45-55 କିଲୋମିଟର ବେଗରେ ପବନ, ଦୁଇ ଦିନ ଯାଏଁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ଆଜି ଆସିପାରେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସୁପ୍ରିମ ରାୟ, ରିୟାଙ୍କ ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ, ବିହାରରେ ନା ମୁମ୍ବାଇରେ ହେବ ତଦନ୍ତ, କୋର୍ଟ ନେବେ ନିଷ୍ପତ୍ତି। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ, ଦିନ 11:30 ଗଣଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ, ୱେବସାଇଟ୍ରେ ବି ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 25,785 ଛାତ୍ରଛାତ୍ରୀ। ଓଡ଼ିଶାରେ ଦାଉଦ୍ର ଡ୍ରଗ୍ସ, ପଶ୍ଚିମ ଓଡ଼ିଶାରେ ବେପାର ଚଳାଇଥିଲା ଶଙ୍କରଲାଲ, ରାଜସ୍ଥାନ ଦେଇ ପାକିସ୍ତାନରୁ ଆସୁଥିଲା ମାଲ, ବାଲେଶ୍ୱରରେ ବି କମ୍ପାନୀର ପାଉଡର, ଏପଟେ ବ୍ରାଉନ୍ ସୁଗାର ଡିଲ୍ରେ ଗିରଫ ହେଲା MBA ଛାତ୍ର। କଟକ ଝାରସୁଗୁଡ଼ା ବାଲ୍ୟ ବିବାହ, 12 ବର୍ଷର ଝିଅଙ୍କୁ 15 ବର୍ଷର ପୁଅ ସହ ବାହା କରାଇଥିବା ଅଭିଯୋଗ, ନାବାଳିକା ସୂଚନା ଦେବା ପରେ ଉଦ୍ଧାର କଲା ଚାଇଲ୍ଡଲାଇନ୍ ହେଲ୍ପଲାଇନ୍। ଗଞ୍ଜାମ ଭାଲିଆପାଳ ଗାଁରେ ତାତିଲେ ଲୋକେ, ଫରେଷ୍ଟ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ, ବିନା କାରଣରେ ଆଦିବାସୀ ଯୁବକଙ୍କୁ ମାଡ଼, ଅଭିଯୋଗ ଆଲୋଚନା ପରେ ଉଦ୍ଧାର କଲା ପୋଲିସ। ପିଡିଏସ୍ ଚାଉଳ ନେଇ ଫେରିବା ବେଳେ କୋରାପୁଟରେ ଦୁର୍ଘଟଣା, ତେନ୍ତୁଳି ପଦର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର, 24 ହାତ 7 ଗୁରୁତର, ଲକ୍ଷ୍ମଣ ନାୟକ ଡାକ୍ତରଖାନାରେ ଭର୍ତ୍ତି। ଏବଂ ଗୋଳିଆ ମାଛ ଦେଇଛି ବଞ୍ଚିବାର ରାହା, ମହାମାରୀରେ ପାଲଟିଛି ଜୀବିକାର ଆଶ୍ରା, ବେକରେ ଝୁଲୁଛି ଛୋଟ ଛୋଟ ଝୁଡ଼ି, ରାତି ପାଇଲେ ମାଛ ଧରିବାକୁ ଧାଡ଼ିରେ ବାହାରି ପଡ଼ନ୍ତି ମହିଳା, ଗଜପତି ପାରଲାଖେମୁଣ୍ଡରେ ଆସିଲା ଅନନ୍ୟ ଦୃଶ୍ୟ।